মুখে পচিবা পছানি দাদা গো বুয়া মুই এবে কেন তা করি পচিবি গো বুয়া କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଦାଦନ ସମସ୍ୟା ଉଗ୍ର ରୂପ ନେଉଥିବା ବେଳେ ପୁଣି ଏବେ ଗାଁକୁ ଫେରିଛି ଜଣେ ନାବାଳକ ଦାଦନର ଶବ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଗୋତାମୁଣ୍ଡା ପଞ୍ଚାୟତର ପିପଲ ଛାପର ଗ୍ରାମର ଦୁର୍ଯ୍ୟୋଧନ ବିଶିଙ୍କ ପୁଅ ସୋମନାଥ ବିଶି, ଯାହାଙ୍କର ବୟସ 14 ବର୍ଷ। ସୋମନାଥ ବିଶି ପାଠ ପଢ଼ି ଚାକିରି କରି ବାପା ମାଆଙ୍କୁ ସୁଖରେ ରଖିବି ଭାବି ଗୋତାମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିଲେ। ତେବେ ଗରିବ ଦାଉ ସାଧିବାରୁ ଗତ 6 ମାସ ତଳେ ବାପାଙ୍କ ସହିତ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ ଅନ୍ୱେଷଣରେ ଯାଇ ସେଠାରେ କାମ କରିବା ସମୟରେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ବିଦ୍ୟୁତ୍ ଆଘାତରେ ଆସି ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାର କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ମୃତ୍ୟୁଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିବା ପରେ କାନ୍ଦ ବୋପାଳିରେ ଫାଟି ପଡ଼ିଛି ଗାଁ ଦାଣ୍ଡ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ରାଜ୍ୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। କରୋନା ସମୟରେ ସ୍କୁଲ ବନ୍ଦ କରି କାମ ସାରିଦେଇଥିଲେ ସରକାର, କିନ୍ତୁ ଗାଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଦୃଷ୍ଟି ଦେଇନଥିଲେ, ଯାହାଫଳରେ ହଜାର ହଜାର ଛାତ୍ରଛାତ୍ରୀ ଦାଦନ ମୁହାଁ ହୋଇଥିଲେ। ଏହା ହେଉଛି ତାର ଏକ ବାସ୍ତବ ଚିତ୍ର। ଗରିବ ଶ୍ରେଣୀର ଛାତ୍ର ଦାଦନ ଗଲେ ଆଉ ଶବ ହୋଇ ଫେରିଲେ। ତେବେ ଦାଦନ ଶ୍ରମିକ ମୃତ୍ୟୁକୁ ନେଇ ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ଆଗକୁ ଏହି ପରିବାର ପ୍ରତି କ'ଣ ଅନୁକମ୍ପା ଦେଖାଉଛି ନା ଦାଦନ ମୃତ୍ୟୁର କ୍ରମିକ ସଂଖ୍ୟାକୁ କାଗଜ ପୃଷ୍ଠାରୁ ଲିଭାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।